ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ୱେଲକମ୍ କରୁଛି ମୋର ପୁଣି ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଖାଇକି ସାରିଲାଣି ଭାଇ, ଇଏ ବି ପଖାଳ ଖାଇଛି, ମୁଁ ବି ପଖାଳ ଖାଇଛି, ଆଜି କେବଳ ହେଉଛି ସେ ବି ପଖାଳ ଖାଇଛି। ଏବେ ମୁଁ ସ୍ୟାଡ୍ ସଙ୍ଗ ନ କରିକି ଲୋକେସନକୁ ଆସିଛି, ପୁଣି ମାନେ ମତେ ଯିଏ ମର୍ଡର କରିବ ତାକୁ ଗାଡ଼ିରୁ ନେଇକି ଆସିଛି, ମତେ ଇଏ ମର୍ଡର କରିବ, ଇଏ ଛିମ୍ପକାଣ୍ଡି ଏତିକି ଟିକେ ସେ ମତେ ମର୍ଡର କରିବ। ଟୁକୁଡ଼ି
जो मैंने चैनल में नुआ अच्छा जल्दी जल्दी चैनल को सब्सक्राइब कर दिंतु आम भल पाइबा मत आपने दूसरी यूट्यूब मतलब।